ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ମିନି ଭ୍ଲଗ୍। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍। ସକାଳୁ ସକାଳୁ ମୁଁ ଝିଅ ପାଇଁ ଭେଣ୍ଡି ସନ୍ତୁଳା ସହିତ ରୁଟି ବନେଇ, ତାପରେ ତାକୁ ସ୍କୁଲ ପଠେଇ ଦେଇକି ମୁଁ ପଳେଇଥିଲି ଗାଧୋଇବା। ଗାଧୁଆ ପାଧୁଆ ସାରି ଦେଇ, ଠାକୁର ପୂଜା କରିଦେଇ ପଳେଇଥିଲି ଛାତ ଉପରେ ଲୁଗା ଶୁଖିବା। ଆଜି ଥିଲା ବୁଧବାର, ତ ଘର ସଫା କରୁ କରୁ ମତେ ବହୁତ ଲେଟ୍ ହେଇଯାଇଥିଲା। କାମ ସବୁ ସାରିକି ଆସିଲା ବେଳକୁ ମା ଭାତ ରାନ୍ଧିକି, ପତ୍ରି ମାଛ କଟା ଦେଇ ଭାଜି ରଖିଦେଇଥିଲେ। ମାଛ ଭାଜି କାଢି ନେଇଥିଲି। କଢେଇରେ ଅଳ୍ପ ତେଲ ଦେଇକି, ଆଳୁ ପକେଇକି, ଅଳ୍ପ ଟିକେ ଲୁଣ ଦେଇକି ଆଳୁକୁ ଅଧା ଭାଜି ଆଳୁ ଦେଇଦେଇଥିଲି। କାଟି ରଖିଥିବା ପିଆଜ, ଟମାଟୋ ଆଉ ଲୁଣ, ହଳଦୀ, କାଶ୍ମୀରୀ ମିର୍ଚି, ବାଟି ରଖିଥିବା ମସଲା ଟିକେ ଭଲ ଭାବରେ କଷି ନେଇଥିଲି। କଷିବା ଭିତରେ ଆଳୁ ସବୁ ଭଲ ଭାବରେ ସିଝି ଯାଇଥିଲା। ପାଣି ଦେଇ ଦେଇକି, ଆମ୍ବୁଲ ଆଉ କଞ୍ଚା ଲଙ୍କା ଦେଇକି ଫୁଟିବା ପାଇଁ ଛାଡ଼ି। ଫୁଟି ଆସିବା ପରେ ଦେଇଦେଇଥିଲି ଭାଜି ରଖିଥିବା ମାଛ। ଟାଇମ୍ ହେଇଯାଇଥିଲା, ସେଥିପାଇଁ ମୁଁ ଡାଇରେକ୍ଟ ରୋଷେଇ କରିଦେଇଥିଲି। ମାଛରୁ କିଛି ମାଛ ବିହନ ବାହାରିଥିଲା। ମା ତାକୁ ଗୋଳା ଗୋଳି କରି ତାକୁ ଛୋଟ ଛୋଟ ବଢା କରୁଥିଲି, କିନ୍ତୁ ମା ଏତେ ପିଆଜ ଦେଇଦେଇଥିଲେ ଯେ ସବୁ ଭାଙ୍ଗି ସବୁ ଯେହେତୁ ଭାଙ୍ଗିଗଲା, ତାକୁ ମୁଁ ଭୁଜିଆ ବନେଇ ଦେଇଥିଲି। ତାପରେ ବାଇଗଣ, ଟମାଟୋ ପୋଡ଼ି ଦେଇ, ଚକଟି ଦେଇ ବାପା ମାଙ୍କୁ ଖାଇବାକୁ ଦେଇ। ସେପଟେ ଝିଅ ସ୍କୁଲରୁ ଆସି ଗାଧୁଆ ପାଧୁଆ ସାରି ଦେଇଥିଲା। ମୁଁ ଏଠି ଝିଅର ମୋର ବାଡ଼ି ଆଣିଥିଲି ଖାଇବା। ଆଜି ପାଇଁ ଏତିକି ରହିଲି। ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗରେ।